ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଶା ରଖିବା ଯେ ଯଦି କିଛି ଇନଭଲ୍ଭମେଣ୍ଟ ଥାଏ ଆସିବ, କିନ୍ତୁ କେବଳ ଯେ ଲାଇଟ୍ ଡିଟେକ୍ସନ୍ ଟେଷ୍ଟକୁ ନେଇକି ଜଣେ ଦୋଷୀକୁ ସଜା ଦେଇ ହେବ, ତାକୁ ଦଣ୍ଡ ଦେଇ ହେବ ଏବଂ ଆଇନଗତ ପ୍ରକ୍ରିୟାରେ ତାକୁ ଠିକ ନିଷ୍କର୍ଷରେ ପହଞ୍ଚିବା, ଏଟା ବି ମଧ୍ୟ ଠିକ ନୁହେଁ। ଲାଇଟ୍ ଡିଟେକ୍ସନ୍ ଟେଷ୍ଟଟା ଗୋଟେ ସୁରାକ ପୋଲିସ ପାଇଁ ଗୋଟେ ଇନଫର୍ମେସନ, କିନ୍ତୁ ଯୋଉ ଲୋକ କହିଲା ଯିଏ ସିଏ ଦେଖିଛି ବିଦ୍ୟାଭାରତୀଙ୍କ ଘରକୁ ମାନେ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘରକୁ ଡିଏଫଓ ଯିବାର ଏବଂ ଡିଏଫଓ ତାଙ୍କର ବଙ୍ଗଲାରୁ ଉପର ମହଲାରୁ ଠିଆ ହୋଇ ବିଦ୍ୟାଭାରତୀ ସୌମ୍ୟରଞ୍ଜନ ଯେତେବେଳେ ଇଭିନିଂ ୱାକ୍ ମର୍ଣ୍ଣିଂ ୱାକ୍ କରନ୍ତି ତାଙ୍କୁ ଦେଖୁଥିଲା, ସେ ଲୋକର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ଆଗେ ହେବା ଦରକାର। କାରଣ ସେ ଲୋକର ଯୋଉ ବୟାନ ଦେଲା ତାର ଭରାସିଟି କେତେ, ତାର ବୟାନର ସତ୍ୟତା କେତେ, ଆକୁ ଆଗେ ଯାଞ୍ଚ କରିବା ଦରକାର। ବର୍ତ୍ତମାନ ଯୋଉ ଲାଇଟ୍ ଡିଟେକ୍ସନ୍ ହେଲା, ମନେ କରନ୍ତୁ ସିଏ ବିଏଫଓ ସେ ଲାଇଟ୍ ଡିଟେକ୍ସନରୁ କିଛି ଆସିଲା ଯେ ସେ ଯାହା ତାକୁ ପ୍ରଶ୍ନ ପଚରା ହେଲା ଯେ ସେ ମିଛ କଥା କହୁଛନ୍ତି, ତାହେଲେ ତାଙ୍କ ପ୍ରତି ଗୋଟେ ସନ୍ଦେହ ସୃଷ୍ଟି ହେବ ତଦନ୍ତକାରୀ ଅଧିକାରୀର। କିନ୍ତୁ ସେଇ ସନ୍ଦେହକୁ ନେଇକି ତଦନ୍ତକାରୀ ଅଧିକାରୀ ତାକୁ ଦଣ୍ଡ ଦେଲା ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ ନାହିଁ, ତାକୁ ବାକି ଜିନିଷ ଖୋଜିବାକୁ ପଡିବ। ବାକି ଜିନିଷ କେମିତି ଖୋଜିବେ ନା, ସାକ୍ଷୀ କିଏ, ସେ କିଏ ସାକ୍ଷୀ ଦେଖିଛି ଯେ ଡିଏଫଓ ସୌମ୍ୟରଞ୍ଜନଙ୍କ ଘରକୁ ଯିବା ଆସିବା କରୁଛି। ଏଥିପାଇଁ ସର୍ବପ୍ରଥମେ ଆବଶ୍ୟକତା ଅଛି ଡିଏଫଓଙ୍କର ସେ ଜାଗାରୁ ଅନ୍ୟତ୍ର ବଦଳି, ଅନ୍ୟତ୍ର ବଦଳି କ୍ରାଇମ ବ୍ରାଞ୍ଚ ମଧ୍ୟ ସେ ପ୍ରକାର ପଦକ୍ଷେପ ନେଇପାରିବ, ସରକାରଙ୍କୁ ମଧ୍ୟ ମୁଭ୍ କରିପାରିବ ଯେ ଡିଏଫଓଙ୍କର ଅନ୍ୟତ୍ର ବଦଳି କଲେ ତାଙ୍କ ତଦନ୍ତଟା ନିରପେକ୍ଷ ହେବ। ଯେତେବେଳେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ସେଇ ପଦକ୍ଷେପ ନେଉନାହିଁ, ଅର୍ଥାତ୍ ଡିଏଫଓଙ୍କୁ ବଦଳି କରିବା ପାଇଁ ସରକାରଙ୍କୁ ସୁପାରିଶ କରୁନାହିଁ, କୁହାଯାଇପାରିବ ନାହିଁ ଯେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଏଇଟା ନିରପେକ୍ଷ ତଦନ୍ତ ଅଛି। ଆଜି ମୁଁ ସ୍ୱାଗତ ନିଶ୍ଚିତ କରିବି ଡିଏଫଓଙ୍କୁ ଏବଂ ରୋଷେୟାକୁ ଯେଉଁ ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କଲେ ନିଶ୍ଚିତ ଭାବରେ ଇଏ ଗୋଟେ ତଦନ୍ତର ଗୋଟେ କିଛିଟା ମାତ୍ରା ଅଗ୍ରସର ହେଇଛି, ଠିକ ଅଛି, ଭଲ ହେଲା। କିନ୍ତୁ କିନ୍ତୁ କ୍ରାଇମବ୍ରାଞ୍ଚର ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତକୁ ଦେଖିକି ଅଗଷ୍ଟ 14ରେ ନିର୍ଦ୍ଦେଶ ହେଲା, ଅଗଷ୍ଟ 21ରେ ଡିଏଫଓ ଜେରା ହେଲେ, ଅଗଷ୍ଟ 22ରେ ସେମାନେ ରିଟର୍ନ କରି ଆସିଲେ, ତା ଭିତରେ ଗୋଟେ ଗ୍ୟାପ୍ ଆସିଲା, ନିର୍ଦ୍ଦେଶକୁ ଅପେକ୍ଷା କଲେ, ସେପ୍ଟେମ୍ବର 2ରେ ବିଦ୍ୟାଭାରତୀଙ୍କୁ ଜେରା କରାଗଲା, ତାପରେ ପୁଣି ଗୋଟେ ଗ୍ୟାପ୍। ଇଏ ପ୍ରକୃତରେ ଗୋଟେ ପ୍ରୋସେସ୍ ନେଇ ନା ଇଏ ଜାଣି ଶୁଣିକରି ଲମ୍ବା କରାଯାଉଛି, କାରଣ ନିଜେ ଯିଏ ପୀଡ଼ିତ ମଉସା ତାଙ୍କର ଭରସା ପାଉନି, ସେମାନେ କହୁଛନ୍ତି ସିବିଆଇ ତଦନ୍ତ ହଉ ବୋଲି। ଦେଖନ୍ତୁ, ଆମେ କହିପାରିବା ନାହିଁ ବର୍ତ୍ତମାନ ଯେ ଏଟା ଗୋଟେ ନିର୍ଦ୍ଦେଶ କି କ'ଣ, କିନ୍ତୁ ଗୋଟିଏ କଥା, ଡିଲେ ଡିଫିଟ୍ସ ଇକ୍ୱିଟି, ଡେରି ହେଲେ ପ୍ରକୃତ ନ୍ୟାୟ ମିଳିପାରିବ ନାହିଁ। ଏଠି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଠିକ ଅଛି, କିନ୍ତୁ ସେ ତଦନ୍ତଟା ଗୋଟେ କ୍ରିୟାଶୀଳ ହେବା ଆବଶ୍ୟକତା ଅଛି, ତୁରନ୍ତ କରିବା ଦରକାର ଅଛି। ଯେଉଁ ଯେଉଁ ଜିନିଷ କେତେ ଦିନ ହେଇଗଲାଣି, ଯେଉଁ ଆଇ ୱିଟନେସ୍ ଯିଏ କହୁଛି ନିଜେ ତାକୁ ଏଯାଏଁ କାହିଁକି କ୍ରାଇମବ୍ରାଞ୍ଚ ଜେରା କଲା ନାହିଁ, ତାର ଯାହା ବୟାନ ଦେଇଥିଲା ତାକୁ ସତ୍ୟତାକୁ କାହିଁକି ମାନେ ପରଖିଲା ନାହିଁ, ଏସବୁ ଜିନିଷ ଗୁଡାକ କ୍ରାଇମବ୍ରାଞ୍ଚର ତା କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ଶୁଣୁଥିଲି ମୋ ମହକିଲ ଯିଏ ଅଛନ୍ତି ତାଙ୍କର ବୟାନ ଶୁଣୁଥିଲି, ସୌମ୍ୟରଞ୍ଜନଙ୍କ ବାପା, ସିଏ ବର୍ତ୍ତମାନ ଯାହା କହିଗଲେ ସିଏ ତାଙ୍କର କ୍ଷୋଭ ସବୁ ପ୍ରକାଶ କରିଗଲେ, କାହିଁକି ନା ତାଙ୍କର ସୂଚନା ଆପଣ ଯୋଉ କଥା କହିଲେ ଯେ ସୁରକ୍ଷା କର୍ମୀଙ୍କୁ ପଚରାଉଚରା କରାଯାଇଛି ନା ନାହିଁ, ୟା ଭିତରେ ସମୟ ଗଡି ଚାଲିଲେ ତାଙ୍କ ଉପରେ ତ ପ୍ରେସର ରହିବ, ସିଏ ତ କହୁଛନ୍ତି ମୁଁ ଗଜପତିର ରାଜା ଏବଂ ସିଏ କହୁଛନ୍ତି ମୁଁ ଜଙ୍ଗଲର ରାଜା, ଏବଂ ତାଙ୍କର ଲିଙ୍କ ଆସୁଛି ଯେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହିତ ସମ୍ପର୍କ ରହୁଛି, ସେଥିପାଇଁ ଘଣ୍ଟ ଘୋଡ଼ା ଯାଉଛି। ଜଣେ ପାୱାରଫୁଲ ଲୋକ ଜିଲ୍ଲାରେ ଅଛନ୍ତି, ସିଏ ସାକ୍ଷୀକୁ ପ୍ରମାଣକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେନି, ଅଲରେଡି ତ କରିସାରିଥିବେ। ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି, ତ କ୍ରାଇମବ୍ରାଞ୍ଚ ହଉ ସରକାର ହଉ ଯଦି ଏ କେସ୍ରେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତୁରନ୍ତ ଡିଏଫଙ୍କର ଅନ୍ୟତ୍ର ବଦଳି କରିବା ଦରକାର। ଯୋଉ ସାକ୍ଷୀଟି କହିଲା ଯେ ସେ ଦେଖିଛି ବୋଲିକି ସେ ସତ କହୁଛି ନା ମିଛ କହୁଛି ତାକୁ କ୍ରାଇମବ୍ରାଞ୍ଚ ଏକ୍ଜାମିନ କରିବା ଦରକାର, ତାର କଥାର ଭରାସିଟିକୁ ଏକ୍ଜାମିନ କରିବା ଦରକାର। ଏସବୁ ଜିନିଷ କ୍ରାଇମବ୍ରାଞ୍ଚ କରୁନାହିଁ, ଡିଏଫଙ୍କର ଯଦି ଅନ୍ୟତ୍ର ବଦଳି କରି ପୁନର୍ବାର ସେ ଯୋଉ କ୍ୟାମ୍ପସ୍ ଭିତରେ ତଦନ୍ତ କରିବ, ନିଶ୍ଚିତ ଭାବରେ ଆଉ ଯଦି କିଏ କିଛି ସାକ୍ଷୀ ଥିବେ ସିଏ ସେମାନେ କିଛି କହିଦେଇପାରିବେ, ଯୋଉ ସୁରକ୍ଷା କର୍ମୀ ମାନେ ସେଠି ନିୟୋଜିତ ଅଛନ୍ତି ସେମାନେ ମଧ୍ୟ କିଛି କହିଦେଇପାରିବେ। ତାକୁ ନ କରି ବର୍ତ୍ତମାନ ଡିଏଫଙ୍କର ଲାଇଟ୍ ଡିଟେକ୍ସନ୍ ଟେଷ୍ଟ କଲେ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି, କିନ୍ତୁ ନିଷ୍କର୍ଷରେ ପହଞ୍ଚି ପାରିବ ନାହିଁ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ନିଷ୍କର୍ଷରେ କେସ୍ରେ କ'ଣ ବାସ୍ତବିକ ଘଟଣା ହେଇଛି ତାକୁ କରିବା ପାଇଁ ହେଲେ
तदंत जपर निरपेक्ष हम प्रभावित कौन मत हवा ना एटी जेहेतु डीएफओ जन पावरफुल अधिकारी एवं मंत्री सहित डायरेक्ट संपर्क रोच क्राइम ब्रांच रदंत को निरपेक्ष करने आज जपरी भाव में लाइट डिटेक्शन टेस्ट करापर भाव डीएफओं अन्यत्र बदली करने क्राइम ब्रांच सरकार को करेस्पंडेन्स करवा दरकार।